ଅଗଣିତ ଭାଇମାନଙ୍କୁ ମୋର ବାର୍ତ୍ତା। ଭାଇମାନେ, ଆମେ ସମସ୍ତେ କେତେବେଳେ କେମିତି ହେତୁବାଦୀ ଭଳିଆ ଯୁକ୍ତିତର୍କ କରୁଛୁ, ଦୁନିଆରେ ଟଙ୍କା ଅଛି ତ ସବୁ ଅଛି। ସତ୍ୟ, କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି, ଆବଶ୍ୟକ ପଡ଼ିଲେ ଟଙ୍କା ଥିବ, କିଛି ବି ନଥିବ ନା ଆଣିପାରୁନଥିବ। ଟଙ୍କାରେ ଆପଣ ଖାଦ୍ୟ, ଟଙ୍କାରେ ଆପଣ ଔଷଧ, ଟଙ୍କାରେ ଆପଣ ବିଛଣା ବି କିଣିପାରିବେ। କିନ୍ତୁ ଏଇଟା ହେଉଛି ଦୃଶ୍ୟ ବଡ଼ ମେଡ଼ିକାଲ। ଆସିଥିଲି, ବସି ବସିକିନି ଭାବିଲି ଗୋଟେ କ'ଣ ଗୋଟେ ବାର୍ତ୍ତା ଦେବି। କ'ଣ ବାର୍ତ୍ତା ଭିତରେ ଗୋଟେ ସୁନ୍ଦର ବାର୍ତ୍ତାଟା ହୃଦୟରୁ ବାହାରିଲା। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଜିନିଷ ଅଛି, ଆପଣ ତାକୁ ଅଟକେଇ ପାରିବେନି ନା ଟଙ୍କାରେ ଆଣିପାରିବେ, ଟଙ୍କାରେ ଆଣିପାରିବେନି। କେତେବେଳେ କେଉଁ ମୁମେଣ୍ଟରେ ସେ ମନକୁ ଛାଁ ମାଗଣାରେ ଆସିବ, ଯାହାକି ଭୋକ, ନିଦ୍ରା ଆଉ ରୋଗ ଅଚାନକ ଆସିବ। କିନ୍ତୁ ମାର୍କେଟରେ ଥାଇକିନି ଟଙ୍କା ଥିବ, ଏଗୁଡ଼ାକୁ ତୁମେ କିଣିପାରିବ। କିନ୍ତୁ ମାର୍କେଟରେ ନଥାଇକି ଟଙ୍କା ଥିବ, ଯଦି ତୁମେ ଚାହିଁବ, ଔଷଧ ଆଣିପାରିବ ଟଙ୍କା ଦେଇକିନି, ବିଛଣା ଆଣିପାରିବ, ଖାଦ୍ୟ ଆଣିପାରିବ, କିନ୍ତୁ ଏଇ ଯେଉଁ ତିନୋଟି ଜିନିଷ ଆଣିପାରିବନି ମାଗଣାରେ। ତେଣୁ କରିକିନି ସଦାସର୍ବଦା ଆପଣମାନଙ୍କ ପାଖରେ ବାର୍ତ୍ତା ମୋର ଯେ ଦୁଇଟି ଜିନିଷକୁ ନେଇକିନି ଆମେ କରିବା କର୍ମ, କର୍ତ୍ତବ୍ୟ, ସଂଘର୍ଷ ନେଇକି ଗଲେ କିଛି ନା କିଛି ପରିବର୍ତ୍ତନ ହେବ ବୋଲିକି ଆଶା, ବିଶ୍ୱାସ, ଭରସା।